74 ଅଲ୍ ଆଉଟ୍ ହେବା ପରେ ସାମ୍ନାକୁ ଆସିଲା ଦକ୍ଷିଣ ଆଫ୍ରିକା କୋଚଙ୍କ ବୟାନ, କହିଲେ ଭାରତୀୟ ବୋଲିଂ ବହୁତ ଶକ୍ତିଶାଳୀ। ଭାରତ ବିପକ୍ଷରେ ପ୍ରଥମ ଟି20 ଅନ୍ତର୍ଜାତୀୟ କ୍ରିକେଟରେ ଦକ୍ଷିଣ ଆଫ୍ରିକା ସର୍ବନିମ୍ନ 74ରେ ଅଲ୍ ଆଉଟ୍ ହେବା ପରେ ସେମାନଙ୍କର ବ୍ୟାଟିଂ ପ୍ରଶିକ୍ଷକ ଆଶ୍ୱେଲ ପ୍ରିନ୍ସ କହିଛନ୍ତି ଯେ ତାଙ୍କ ବ୍ୟାଟ୍ସମ୍ୟାନମାନେ ଭାରତର ଶକ୍ତିଶାଳୀ ବୋଲିଂ ଆକ୍ରମଣର ଚ୍ୟାଲେଞ୍ଜର ଜବାବ ଦେବାରେ ବିଫଳ ହୋଇଥିଲେ। 176 ଟାର୍ଗେଟକୁ ପିଛା କରି ଦକ୍ଷିଣ ଆଫ୍ରିକା 3 ଓଭରରେ ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ଏହିପରି ଭାରତ 101 ବିଶାଳ ବ୍ୟବଧାନରେ ବିଜୟୀ ହୋଇଥିଲା। ଆସନ୍ତା ବର୍ଷ ଫେବୃଆରୀ 7ରୁ ଭାରତ ଏବଂ ଶ୍ରୀଲଙ୍କାରେ ଆରମ୍ଭ ହେବାକୁ ଥିବା ଟି20 ବିଶ୍ୱକପ୍ ପୂର୍ବରୁ ଏହା ଦକ୍ଷିଣ ଆଫ୍ରିକା ପାଇଁ ଚିନ୍ତାର ବିଷୟ। ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ପ୍ରଶିକ୍ଷକ ଏକ ବିବୃତ୍ତି ଦେଇଛନ୍ତି। ମ୍ୟାଚ୍ ପରେ ପ୍ରିନ୍ସ କହିଥିଲେ, ଏପରି ବ୍ୟାଟିଂ ପ୍ରଦର୍ଶନ ପରେ ଏହା ସ୍ପଷ୍ଟ ଯେ ଏହି କ୍ଷେତ୍ରରେ ଆମକୁ ଶୀଘ୍ର ଉନ୍ନତି କରିବାକୁ ପଡ଼ିବ। ସେ ଆହୁରି ମଧ୍ୟ କହିଛନ୍ତି, ଭାରତୀୟ ବୋଲିଂ ଆକ୍ରମଣ ବହୁତ ଶକ୍ତିଶାଳୀ ଏବଂ ସେମାନେ ଆମ ବ୍ୟାଟ୍ସମ୍ୟାନଙ୍କ ପାଇଁ ଏକ କଠିନ ଚ୍ୟାଲେଞ୍ଜ ଉପସ୍ଥାପନ କରିଥିଲେ। ଆମର ବ୍ୟାଟ୍ସମ୍ୟାନମାନେ ଏହି ଚ୍ୟାଲେଞ୍ଜର ଜବାବ ଦେବାରେ ବିଫଳ ହୋଇଥିଲେ। ଦମଦାର ପରାଜୟ ପାଇଁ ବ୍ୟାଟ୍ସମ୍ୟାନମାନଙ୍କୁ ଦାୟୀ କରି ପ୍ରିନ୍ସ କହିଛନ୍ତି ଯେ ବାଉନ୍ସକୁ ବାହାନା ଭାବରେ ବ୍ୟବହାର କରାଯିବା ଉଚିତ ନୁହେଁ, କାରଣ ସେମାନେ ଘରୋଇ ପରିବେଶରେ ବାଉନ୍ସି ୱିକେଟରେ ଖେଳିବାରେ ଅଭ୍ୟସ୍ତ। ସେ କହିଛନ୍ତି, ମୁଁ ଭାବୁଛି 180 ରନ୍ ତଳେ ଯେକୌଣସି ଟାର୍ଗେଟ ଟି20 କ୍ରିକେଟରେ ହାସଲ କରାଯାଇପାରିବ। ୱିକେଟ କିଛି ବାଉନ୍ସ ଦେଇଥିଲା, କିନ୍ତୁ ଆମେ ଦକ୍ଷିଣ ଆଫ୍ରିକାରେ ଏପରି ୱିକେଟରେ ଖେଳିବାରେ ଅଭ୍ୟସ୍ତ। ଭାରତୀୟ ବୋଲରମାନେ ଆମ ପାଇଁ ଏକ ଚ୍ୟାଲେଞ୍ଜ ଉପସ୍ଥାପନ କରିଥିଲେ ଏବଂ ଆମେ ଜବାବ ଦେଇପାରିଲୁ ନାହିଁ। ଦକ୍ଷିଣ ଆଫ୍ରିକାର ପ୍ରଶିକ୍ଷକ ପ୍ରିନ୍ସ ହାର୍ଦ୍ଦିକଙ୍କୁ ପ୍ରଶଂସା କରିଥିଲେ। ଅର୍ଦ୍ଧଶତକ ହାସଲ କରିଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପ୍ରଶଂସା କରି ପ୍ରିନ୍ସ କହିଛନ୍ତି ଯେ ଏହି ଅଲରାଉଣ୍ଡର ଶାନ୍ତ ଏବଂ ଛକା ମାରିବାରେ ପାରଙ୍ଗମ। ସେ କହିଛନ୍ତି, ହାର୍ଦ୍ଦିକ ଏକ ଚମତ୍କାର ଇନିଂସ ଖେଳିଛନ୍ତି। ମୁଁ ଭାବୁଛି ଆମେ ତାଙ୍କୁ ବହୁତ ଶ୍ରେୟ ଦେବା ଉଚିତ। ସେ ଆଘାତରୁ ଫେରିଛନ୍ତି ଏବଂ ଭଲ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେ ଆମର ବୋଲରମାନଙ୍କୁ ଚାପରେ ପକାଇଥିଲେ।